ନମସ୍କାର, ମୁଁ doctor Shiva Prasad Senapati, SCB medical college, Cuttack, department of general surgery. ଆଜି ଆମେ କିଛି ହେଲ୍ଥ ଟିପ୍ସ ଜାଣିବା, ଯାହାକି ଆପଣଙ୍କୁ ଜୀବନ ସାରା ରୋଗମୁକ୍ତ ରଖିବ। ଟିପ୍ ନମ୍ବର 1, ଖାଦ୍ୟରେ ଲୁଣର ବ୍ୟବହାର କମ୍ କରନ୍ତୁ। ଜଣେ ବୟସ୍କ ବ୍ୟକ୍ତି ଦୈନିକ 6ରୁ 8 ଗ୍ରାମ ଲୁଣର ଆବଶ୍ୟକତା କରିଥାନ୍ତି। ଏହାଠାରୁ ଅଧିକ ମାତ୍ରାରେ ଲୁଣ ଦୀର୍ଘ ସମୟ ଧରି ଖାଇବା ଦ୍ୱାରା ଆପଣଙ୍କର ଉଚ୍ଚ ରକ୍ତଚାପ, ହାଇ ବ୍ଲଡ଼ ପ୍ରେସର ଭଳି ସମସ୍ୟା ଦେଖାଦିଏ। ଟିପ୍ ନମ୍ବର 2, ଅଏଲ୍ କନଜମ୍ପସନ୍ କମ୍ କରନ୍ତୁ। କେଉଁ ତେଲ ବ୍ୟବହାର କରୁଛନ୍ତି ତାହା ଇମ୍ପୋର୍ଟାଣ୍ଟ ନୁହଁ, କେତେ ଏମାଉଣ୍ଟର ତେଲ ବ୍ୟବହାର କରୁଛନ୍ତି ତାହା ଗୁରୁତ୍ୱପୂର୍ଣ୍ଣ। ଜଣେ ବୟସ୍କ ବ୍ୟକ୍ତି ଦୈନିକ 15ରୁ 20 ML cooking ଅଏଲ୍ର ଆବଶ୍ୟକତା କରିଥାନ୍ତି। ଏହାକୁ ଯଦି ଆମେ ମାସ ହିସାବରେ ଦେଖିବା, ମନ୍ଥଲି ଟୋଟାଲ ହାଫ୍ ଲିଟର, 500 ML ତେଲ ହୋଇଥାଏ। ଏହାଠାରୁ ଅଧିକ ପରିମାଣରେ ତେଲ ୟୁଜ୍ କରିବା ଦ୍ୱାରା ଆପଣଙ୍କ ଶରୀରରେ ବେଡ୍ କୋଲେଷ୍ଟ୍ରଲ୍ ମାତ୍ରା ବୃଦ୍ଧି ପାଏ, ୱେଟ୍ ଗେନ୍ ଭଳିଆ ସମସ୍ୟା ଦେଖାଦିଏ। Tip number 3, junk food, fast food, Chinese food ଠାରୁ ଦୂରେଇ ରୁହନ୍ତୁ। ଟ୍ରାନ୍ସ ଫ୍ୟାଟ୍ ଥିବା ଖାଦ୍ୟ, ପିଜା, ବର୍ଗର, କୁକିଜ୍, ପେଷ୍ଟ୍ରି ଏସବୁର ବ୍ୟବହାର କମ୍ କରନ୍ତୁ। ନନଭେଜ୍, ଅତ୍ୟଧିକ ତେଲ ମସଲାଯୁକ୍ତ ଖାଦ୍ୟ ଖାଆନ୍ତୁ ନାହିଁ। ଟିପ୍ ନମ୍ବର 4, ଅଧିକ ପରିମାଣରେ ଗ୍ରୀନ୍ ଲିଫି ଭେଜିଟେବଲ୍ସ, ସବୁଜ ପନିପରିବା ଖାଆନ୍ତୁ। ଆପଣଙ୍କ ପ୍ରତି ମିଲ୍ରେ ଗ୍ରୀନ୍ ସାଲାଡ଼ ଇନକ୍ଲୁଡ଼ କରନ୍ତୁ। ଗ୍ରୀନ୍ ଭେଜିଟେବଲ୍ସରୁ ଆପଣଙ୍କୁ ଗୁଡ୍ ଆମାଉଣ୍ଟର ଫାଇବର ମିଳିଥାଏ, ଯାହାକି ଆମ ଖାଦ୍ୟ ନଳୀ ବା ଇଣ୍ଟେଷ୍ଟାଇନ୍ ପାଇଁ ବହୁତ ହି ଲାଭକାରୀ। ଖାଦ୍ୟରେ ପ୍ରି ଏବଂ ପ୍ରୋବାୟୋଟିକ୍ ସାମିଲ କରନ୍ତୁ, ଯେମିତିକି ଦହି। ଏହା ଆମ ଗଟ୍ ହେଲ୍ଥ ପାଇଁ ବହୁତ ହି ଉପକାରୀ। ଟିପ୍ ନମ୍ବର 5, ବ୍ରେକଫାଷ୍ଟ ସ୍କିପ୍ କରନ୍ତୁନି କି ଖାଲି ପେଟରେ ରୁହନ୍ତୁ ନାହିଁ। ଖାଦ୍ୟକୁ ଭଲ ଭାବେ ଚୋବେଇ ଖାଆନ୍ତୁ, ଅଳ୍ପ ଅଳ୍ପ ଖାଆନ୍ତୁ ଏବଂ ଅଧିକ ଥର ଖାଆନ୍ତୁ। ଏକାଥରେ ଅତ୍ୟଧିକ ଖାଦ୍ୟ ଖାଆନ୍ତୁ ନାହିଁ। ଟିପ୍ ନମ୍ବର 6, ପ୍ରଚୁର ପରିମାଣରେ ପାଣି ପିଅନ୍ତୁ ଏବଂ ନିଜକୁ ହାଇଡ୍ରେଟେଡ୍ ରଖନ୍ତୁ। ଜଣେ ବୟସ୍କ ବ୍ୟକ୍ତି ଦୈନିକ 2.5ରୁ 3 ଲିଟର ପାଣି ପିଇବା ଉଚିତ। ଯଦି ଏହାକୁ ଆମେ ଛୋଟ ଗ୍ଲାସରେ ଦେଖିବା, 10ରୁ 12 ଗ୍ଲାସ ହୋଇଥାଏ। ଟିପ୍ ନମ୍ବର 7, ବର୍ଷକ 12 ମାସ ମାର୍କେଟରେ ଡିଫରେଣ୍ଟ ରଙ୍ଗ ବେରଙ୍ଗର ଫଳ ମିଳିଥାଏ। ଫ୍ରୁଟ୍ସରେ ପ୍ରଚୁର ପରିମାଣର ଆଣ୍ଟି ଅକ୍ସିଡେଣ୍ଟ ସାଙ୍ଗକୁ ବିଭିନ୍ନ ଭିଟାମିନ୍ସ ଏବଂ ମିନେରାଲ୍ସ ରହିଛି, ଯାହାକି ଆମ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଉପକାରୀ। ଠିକ୍ ସେହିପରି ଆପଣ ଡ୍ରାଇ ଫ୍ରୁଟ୍ସ, ଯେମିତିକି କାଜୁ ବାଦାମ, ପିସ୍ତା ବାଦାମ, ଅଖରୋଟ ବା ୱାଲନଟ୍ ଏସବୁକୁ ସ୍ନାକ୍ସରେ ୟୁଜ୍ କରିପାରିବେ। ଏହା ମଧ୍ୟ ଆପଣଙ୍କ ହେଲ୍ଥ ପାଇଁ ବହୁତ ହି ବେନିଫିସିଆଲ। ସକାଳେ ମର୍ଣ୍ଣିଂରେ ଆପଣ କିଛି ବ୍ରେକଫାଷ୍ଟ ହିସାବରେ ଗଜା ମୁଗ କିମ୍ବା ଗଜା ବୁଟ ଖାଇପାରିବେ, ଯେଉଁଥିରେ କି ଆପଣଙ୍କୁ ପ୍ରଚୁର ପରିମାଣର ପ୍ରୋଟିନ୍ ମିଳିବ। Tip number 8, exercise daily. ପ୍ରତିଦିନ କିଛି ନା କିଛି ବ୍ୟାୟାମ କରନ୍ତୁ। ଦୈନିକ 30ରୁ 40 ମିନିଟ୍, ଏପରି ସପ୍ତାହକୁ ଆଟଲିଷ୍ଟ 5 ଦିନ ଏକ୍ସରସାଇଜ୍ କରିବେ। କଣ୍ଟିନ୍ୟୁଅସ୍ 2 ଦିନ ଏକ୍ସରସାଇଜକୁ ବନ୍ଦ କରିବେନି। ଏକ୍ସରସାଇଜ କରିବା ଦ୍ୱାରା ଆମ ଶରୀରରୁ ଏକ୍ସଟ୍ରା କ୍ୟାଲୋରି ବର୍ନ ହୋଇଥାଏ, ଆପଣଙ୍କ ବଡି ୱେଟ୍ ମେଣ୍ଟେନ୍ ହୋଇଥାଏ। ଏହା ଅନେକ ଜଟିଳ ରୋଗରୁ ମଧ୍ୟ ଆପଣଙ୍କୁ ରକ୍ଷା କରିବ। ଟିପ୍ ନମ୍ବର 9, ଯୋଗ ଏବଂ ପ୍ରାଣାୟାମ କରନ୍ତୁ। ଷ୍ଟ୍ରେସ୍ ଫ୍ରି ଲାଇଫ୍ ବଞ୍ଚିବାକୁ ଚେଷ୍ଟା କରନ୍ତୁ। ମାନସିକ ଚିନ୍ତାଠାରୁ ଦୂରେଇ ରୁହନ୍ତୁ। ଯୋଗ କରିବା ଦ୍ୱାରା ଆପଣଙ୍କୁ ମାନସିକ ଶାନ୍ତି ମିଳିବ। ସବୁବେଳେ ନିଜ ମନୋବଳ ଦୃଢ଼ ରଖନ୍ତୁ, ଖୁସିରେ ରହିବାକୁ ଚେଷ୍ଟା କରନ୍ତୁ। Tip number 10 and the most important ହେଲା କ୍ୱିଟ୍ ସ୍ମୋକିଂ ଆଣ୍ଡ ଆଲକୋହଲ। ଧୂମପାନ ଏବଂ ମଦ୍ୟପାନ ଠାରୁ ଦୂରେଇ ରୁହନ୍ତୁ। ଏହା ଆମ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ କ୍ଷତିକାରକ। Tip number 11, adequate slip. ରାତ୍ରି ଅନିଦ୍ରା ରୁହନ୍ତୁ ନାହିଁ। ଦୈନିକ ଯେପରି 6ରୁ 8 ଘଣ୍ଟା ସାଉଣ୍ଡ ସ୍ଲିପ୍ ହେବ, ସେଥିପ୍ରତି ଦୃଷ୍ଟି ଦିଅନ୍ତୁ। ଶୋଇବା ଦ୍ୱାରା ଆପଣଙ୍କ ମସ୍ତିଷ୍କ ଏବଂ ବଡି ରେଷ୍ଟ ପାଇଥାନ୍ତି, ଯାହାକି ଏକ ସୁସ୍ଥ ଶରୀର ପାଇଁ ଏକାନ୍ତ ଆବଶ୍ୟକ। ଟିପ୍ ନମ୍ବର 12, ଖାଦ୍ୟରେ ଚିନିର ପରିମାଣ କମ୍ କରନ୍ତୁ। ଚିନି ହେଲା ଏକ ରିଫାଇଣ୍ଡ ପ୍ରଡ଼କ୍ଟ। ଏହାର ପ୍ରସ୍ତୁତିରେ ଅନେକ କେମିକାଲ୍ସ ୟୁଜ୍ କରାଯାଏ, ଯାହାକି ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ କ୍ଷତିକାରକ। ଚିନି ବଦଳରେ ଆମେ ଗୁଡ଼ର ଉପଯୋଗ କରିପାରିବା। ଗୁଡ଼ରୁ ଆପଣଙ୍କୁ ଗୁଡ୍ ଆମାଉଣ୍ଟର ଆଇରନ୍ ମିଳିବ, ଯାହାକି ରକ୍ତହୀନତା ବା ଏନିମିଆ ଭଳି ସମସ୍ୟାକୁ ଦୂର କରିବାରେ ସାହାଯ୍ୟ କରିବ। ଟିପ୍ ନମ୍ବର 13, ଚା କଫି ବହୁଳ ମାତ୍ରାରେ ୟୁଜ୍ କରୁଥିଲେ ଏହାକୁ କମେଇ ଦିଅନ୍ତୁ। ଚା ବଦଳରେ ଆପଣ ଗ୍ରୀନ୍ ଟି ବ୍ୟବହାର କରିପାରିବେ। ଗ୍ରୀନ୍ ଟିରୁ ଆପଣଙ୍କୁ ଗୁଡ୍ ଆମାଉଣ୍ଟର ଆଣ୍ଟି ଅକ୍ସିଡେଣ୍ଟ ମିଳିବ, ଯାହାକି ଆମ ଶରୀରରେ ଥିବା ସେଲ୍ମାନଙ୍କୁ ଅକ୍ସିଡେଟିଭ୍ ଡ୍ୟାମେଜ୍ ଠାରୁ ରକ୍ଷା କରିବ। ଟିପ୍ ନମ୍ବର 14, ପ୍ରତିଦିନ 1ରୁ 2 ଗ୍ଲାସ୍ କ୍ଷୀର ପିଇବାର ଅଭ୍ୟାସ ରଖନ୍ତୁ। କ୍ଷୀରରୁ ଆପଣଙ୍କୁ ପ୍ରଚୁର ପରିମାଣର କ୍ୟାଲସିୟମ୍ ମିଳିଥାଏ, ଯାହାକି ଆପଣଙ୍କ ବୋନ୍କୁ ବା ହାଡ଼କୁ ମଜବୁତ ରଖେ। ଏହା ବ୍ୟତୀତ ଆଣ୍ଠୁ ଗଣ୍ଠି ବ୍ୟଥା ଏବଂ ଅଣ୍ଟା ବ୍ୟଥା ଠାରୁ ମଧ୍ୟ ଦୂରେଇ ରଖେ। Tip number 15, regular health checkup. ନିୟମିତ ବ୍ୟବଧାନରେ ସ୍ୱାସ୍ଥ୍ୟ ପରୀକ୍ଷା କରେଇ ନିଅନ୍ତୁ। ଆପଣ ଯଦି ବୟସ୍କ ବ୍ୟକ୍ତି, ବ୍ଲଡ଼ ପ୍ରେସର, ବ୍ଲଡ଼ ସୁଗାର ଏବଂ ବ୍ଲଡ଼ କୋଲେଷ୍ଟ୍ରଲ ଲେଭେଲର ଯାଞ୍ଚ କରନ୍ତୁ। Tip number 16, avoid self medication. ବିନା ଡାକ୍ତରଙ୍କ ପରାମର୍ଶ କ୍ରମେ କୌଣସି ବି ଔଷଧ ୟୁଜ୍ କରନ୍ତୁ ନାହିଁ। ଠିକ୍ ସେହିପରି ଗୁଣି ଗାରେଡ଼ିରେ ବିଶ୍ୱାସ କରନ୍ତୁ ନାହିଁ। ଟିପ୍ ନମ୍ବର 17, ଶୋଇବା ପୋଜିସନରେ କୌଣସି ବି ଖାଦ୍ୟ କିମ୍ବା ପାନୀୟ ଗ୍ରହଣ କରନ୍ତୁ ନାହିଁ। ସେ ସୁସ୍ଥ ହୁଅନ୍ତୁ ବା ପେସେଣ୍ଟ, ଶୋଇବା ପୋଜିସନରେ ଖାଦ୍ୟ କିମ୍ବା ପାନୀୟ ଗ୍ରହଣ କରିବା ଦ୍ୱାରା ଏହା ଆପଣଙ୍କ ଖାଦ୍ୟ ନଳୀ ପରିବର୍ତ୍ତେ ଶ୍ୱାସନଳୀକୁ ଯାଇପାରେ, ଯାହାଦ୍ୱାରା କି ସଡନ୍ ଡେଥ୍ ମଧ୍ୟ ହୋଇପାରେ। ତେଣୁ ସବୁବେଳେ ବସିକି ହିଁ ଖାଆନ୍ତୁ।